ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରେମ ଦ୍ୱାରା ମୋର ଆନ୍ତରିକ ଭାବେ ନମସ୍କାର ଆଉ ଶୁଭେଚ୍ଛା ଜଣାଉଛି। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ଆମେମାନେ ଶୈତାନ କେଉଁ ପ୍ରକାର ଆମର ମନକୁ ଅନ୍ଧ କରେ, ଜଣେ ବିଶ୍ୱାସୀଙ୍କୁ ଶୈତାନ କେଉଁ ପ୍ରକାର ତାଙ୍କରି ରାସ୍ତାରେ ନେବା ପାଇଁ ଚାହେଁ, ସେ ବିଷୟକୁ ଆମେମାନେ ଦେଖିବା। ଏହି ଅଡ଼ିଓ ପୁରା ଶୁଣନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆସନ୍ତୁ, ଏ ବାକ୍ୟ ପାଇଁ ଆମେ ପ୍ରାର୍ଥନା କରିବା। ଆକାଶ ମଣ୍ଡଳୀର ଅଧିକାରୀ ପ୍ରେମିକ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ସୁନ୍ଦର ସମୟ, ସୁନ୍ଦର ଅବସର ଦେଇଥିବାରୁ। ପରମେଶ୍ୱର, ତୁମରି ବାକ୍ୟ ଆମେ ଦେଖିବା ପାଇଁ ଯାଉଅଛୁ। ଶୈତାନ ଜଣେ ବିଶ୍ୱାସୀଙ୍କ ପ୍ରତି କେଉଁ ପ୍ରକାର ପଛରେ ଗୋଡ଼ାଏ, ସେ ବିଷୟକୁ ପିତା ଆମେ ଦେଖିବା ପାଇଁ ଯାଉଅଛୁ। ଆମମାନଙ୍କୁ ପ୍ରାର୍ଥନା ଶୁଣିଲେ ବିଶେଷ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଶୈତାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଈଶ୍ୱରଙ୍କ ଯୋଜନାକୁ ଆକ୍ରମଣ କରିବା, ବିନଷ୍ଟ କରିବା। ଶୈତାନ ତାର ଇଚ୍ଛାକୁ ସେ ସଫଳ କରିବା ପାଇଁ ସେ ଚାହେଁ। ଆମେ ବାଇବଲରୁ ଦେଖିବା ପାଇଁ ପାଉଛୁ, ଯିଶାଇୟ ପୁସ୍ତକ 14:12ରୁ 14 ପର୍ଯ୍ୟନ୍ତ, ସେହି ସ୍ଥାନରେ ସୁନ୍ଦର ଭାବରେ ଲେଖାଯାଇଅଛି। ଶୈତାନର ଯୋଜନା ହେଉଛି ଈଶ୍ୱରଙ୍କ ଯୋଜନାର ନକଲି କରିବା ଓ ଈଶ୍ୱରଙ୍କୁ ବାହାର କରିଦେବା। ଶୈତାନର ଦୂତମାନଙ୍କୁ ଆମେ କ'ଣ କହୁ? ଭୂତ କହୁ। ପ୍ରଥମ ତିମୋତି 4ର 1-2, ଆସନ୍ତୁ ଆମେ ପାଠ କରିବା। ଭଣ୍ଡ ଶିକ୍ଷକମାନଙ୍କ ପ୍ରତି ସାବଧାନ। ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। କ'ଣ କରିବେ? ବିଶ୍ୱାସ ପରିତ୍ୟାଗ କରିବେ। ଭ୍ରାନ୍ତିଜନକ ଶିକ୍ଷା ଦେଇ ଲୋକମାନଙ୍କୁ ତାଙ୍କରି ରାସ୍ତାରେ ସେମାନେ ନେବା ପାଇଁ ଚାହାନ୍ତି। ସେଥିପାଇଁ ପାଉଲ ଏହି ସ୍ଥାନରେ କହୁଛନ୍ତି, ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ମାନଙ୍କ ଠାରୁ ସାବଧାନ। ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ସାବଧାନ। ଭୂତମାନଙ୍କର ଶିକ୍ଷା ପ୍ରତି ସାବଧାନ। ଆମେମାନେ ଜାଗ୍ରତ ହେଇ ରହିବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 11ର 14-15ରେ ଏହି ସ୍ଥାନରେ ପାଉଲ କ'ଣ କହୁଅଛନ୍ତି, ଆମେ ଶୁଣିବା। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରନ୍ତି। ଅତଏବ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ତେବେ ତାହା ବଡ଼ ବିଷୟ ନୁହେଁ। ସେମାନଙ୍କ ଶେଷ ଦଶା ସେମାନଙ୍କ କର୍ମ ଅନୁସାରେ ଘଟିବ। କିନ୍ତୁ ଶୈତାନ ମଧ୍ୟ ଏହି ସ୍ଥାନରେ ତାଙ୍କର ଇଚ୍ଛା ସଫଳ କରିବା ପାଇଁ ସେବକ ବେଶ ଧାରଣ କରିବ ଆଉ ତାର ଇଚ୍ଛାକୁ ସେ ସଫଳ କରିବା ପାଇଁ ସେ ଚାହିଁବ। ପ୍ରଭୁଙ୍କର ଦାସମାନେ ବି ଯେମିତି ଥିବେ, ଶୈତାନର ଦାସମାନେ ବି ସେମିତି ଥିବେ। କିନ୍ତୁ ଆମେ ଡିଫରେନ୍ସ କ'ଣ ଦେଖିବା? ଆମେ ଶିକ୍ଷା ପ୍ରତି ଆମେ ସେମାନଙ୍କୁ ଚିହ୍ନିବାକୁ ପଡ଼ିବ। ବାକ୍ୟ ପ୍ରତି ଆମେ ସେମାନଙ୍କୁ ଜାଣିବାକୁ ପଡ଼ିବ। ଯେଉଁ ବାକ୍ୟ ସେମାନେ କହନ୍ତି, ଏହା ଈଶ୍ୱରଙ୍କ ଠାରୁ କହନ୍ତି ନା ଶୈତାନ ଠାରୁ କହନ୍ତି, ସେ ବାକ୍ୟ ପ୍ରତି ଆମେ ଧ୍ୟାନର ସହିତ ଆମେ ବୁଝିବାକୁ ପଡ଼ିବ। ଆଉ ସେମାନଙ୍କର କର୍ମ ଅନୁସାରେ ମଧ୍ୟ ଆମେ ଜାଣିବାକୁ ପଡ଼ିବ ସେମାନଙ୍କୁ। ଆମେ ଗୋଟେ ବିଶ୍ୱାସ ହେଇଥିବା ଉତ୍ତାରରୁ ସମସ୍ତଙ୍କୁ ଗୋଟେ ସେବକ ବୋଲି ମାନିବା ଉଚିତ ନୁହେଁ। ହଁ, ମାନିବା ଉଚିତ। ଆଉ ସେମାନଙ୍କ ବିଷୟରେ ଆମେ ଯାହା ଜାଣିବା ଆଉ ଜାଣି ବିଶ୍ୱାସ କରିବା, ଏହା ଆମମାନଙ୍କର କର୍ତ୍ତବ୍ୟ। କାହିଁକି ଶୈତାନ ଯେକୌଣସି ଉପାୟରେ ମଧ୍ୟ ସେ ବ୍ୟବହାର କରି ସେ ସଫଳ ହେବା ପାଇଁ ସେ ଚାହେଁ। ହୱା ଆଦାମକୁ ବିନଷ୍ଟ କରିବା ପାଇଁ ସେ ଚେଷ୍ଟା କଲେ, କିନ୍ତୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ। ଆଜି ସାରା ପୃଥିବୀକି ତାଙ୍କରି କବ୍ଜାରେ ସେ ନେବା ପାଇଁ ସେ ଚାହେଁ, କିନ୍ତୁ ପାରିବ ନାହିଁ। ଶୈତାନର କାମ ହେଲା ଗୋଟେ ପରିବାରଙ୍କ ପ୍ରତି ଅଶାନ୍ତି କରିବା, ଲୋକମାନଙ୍କୁ ବିନଷ୍ଟ କରିବା, ଲୋକମାନଙ୍କୁ ଖରାପ ରାସ୍ତାରେ ନେବା। ଆମେମାନେ ଗୋଟେ ଖ୍ରୀଷ୍ଟ ବିଶ୍ୱାସ ହେଇଥିବା ଉତ୍ତାରରୁ ଆମେ ପ୍ରତ୍ୟେକ ବିଷୟରେ ଆମେମାନେ ଜାଗ୍ରତ ହେଇ ରହିବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 4:4 ଲେଖାଯାଇଅଛି, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ ତାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଆଲୋକ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ଶୈତାନ ତାର ଯୋଜନା କାର୍ଯ୍ୟକାରୀ କରାଇବା ନିମନ୍ତେ ପ୍ରଥମେ ମନକୁ ଅନ୍ଧ କରିଦିଏ, ଯେପରିକି ଅବିଶ୍ୱାସୀମାନେ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ଗ୍ରହଣ କରିପାରିବେ ନାହିଁ। ସେମାନେ ପ୍ରଭୁଙ୍କ ବିଷୟରେ ଶୁଣିଥିବା ସତ୍ୟ ବାକ୍ୟଙ୍କୁ ନେଇଯିବାକୁ ଶୈତାନ ଚେଷ୍ଟା କରେ। ଯୀଶୁ ଆମମାନଙ୍କୁ ଗୋଟେ ଦୃଷ୍ଟାନ୍ତ ଦେଇ କହିଲେ, ଲୁକ 8:12 ପଦରେ ଲେଖାଯାଇଅଛି, ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି, ସେମାନେ ବାକ୍ୟ ଶୁଣନ୍ତି, ତାପରେ ଶୈତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରି ନିଏ। ଶୈତାନ ଅବିଶ୍ୱାସୀମାନଙ୍କର ମନକୁ ଅନ୍ଧ କରିବା ପାଇଁ ସେ ନକଲି ଖ୍ରୀଷ୍ଟ ଧର୍ମ ବ୍ୟବହାର କରେ। ସତ୍ୟ ବିଷୟକୁ ସେ ହଟାଇବା ପାଇଁ ସେ ଚେଷ୍ଟା କରେ। ଈଶ୍ୱରଙ୍କର ବାକ୍ୟକୁ ସେ ହଟାଇବା ପାଇଁ ସେ ଚେଷ୍ଟା କରେ। ପ୍ରଭୁଙ୍କର ବାକ୍ୟକୁ ସେ କହେ, କିନ୍ତୁ ସେ ଗ୍ରହଣ କରେ ନାହିଁ। ସେମାନେ କ'ଣ କରନ୍ତି? ଦ୍ୱିତୀୟ ତିମୋଥି 3:5 ପଦରେ ଲେଖାଯାଇଅଛି, ସେମାନେ ଭକ୍ତିର ବେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏହିପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଏହି ସ୍ଥାନରେ ମୁଁ କାହାରି ବିରୋଧ ମୁଁ କହିବା ପାଇଁ ମୁଁ ଚାହେଁ ନାହିଁ, କିନ୍ତୁ ଆମେ ସତ୍ୟ ବିଷୟକୁ ଜାଣିବା ଆମମାନଙ୍କର ଗୋଟେ କର୍ତ୍ତବ୍ୟ। ଆଜିକାଲି ଆମେମାନେ ଦେଖୁଛୁ, ଅନେକ ବଣ୍ଡ ଶିକ୍ଷକମାନେ ବାହାରି ଅଛନ୍ତି। ଅନେକ ଆଶ୍ଚର୍ଯ୍ୟ କର୍ମ, ଅନେକ ଚମତ୍କାର, ଏହି ପ୍ରତି ଆମେମାନେ ଦୌଡ଼ୁଅଛୁ। ଆମେ ସତ୍ୟ ବିଷୟ ଜାଣିବାକୁ ଦରକାର। ଏହା ପ୍ରଭୁଙ୍କ ଠାରୁ ହେଉଅଛି ନା ଶୈତାନ ଠାରୁ ହେଉଅଛି? ବାଇବଲ ଏହି ସ୍ଥାନରେ ଆମମାନଙ୍କୁ କୁହେ, ଖ୍ରୀଷ୍ଟାନ ପରି ଦିଶେ, କିନ୍ତୁ ଭିତରେ ଏହା ଶୈତାନିକ ଅଟେ। ମାଥିଉ 23:25-26ରେ ଲେଖାଯାଇଅଛି। ଶୈତାନର କାମ ହେଲା ଜଣେ ବିଶ୍ୱାସୀଙ୍କର ମନକୁ ଅନ୍ଧ କରି ଏହି ସବୁ ବିଷୟକୁ ସେ ଅଭ୍ୟାସ କରାଇ, ଲାଳସା ଦେଖାଇ ଆମମାନଙ୍କୁ ସେ ଶିଙ୍କୁଳିରେ ସେ ବାନ୍ଧେ। ସେ ଆମମାନଙ୍କର ଜ୍ଞାନ ଅନ୍ଧ କରେ ଓ ପାପର ଅଭ୍ୟାସ କରାଏ। ପାପର ଅର୍ଥ କ'ଣ? ପାପ ତ ଅନେକ ପାପ ଅଛି। ଚୋର ହଉ, ବ୍ୟଭିଚାର ହଉ, ନରହତ୍ୟା ହଉ, ମଦ୍ୟପାନ ହଉ, ଅନେକ ନିଶାର ଦ୍ରବ୍ୟ। ପ୍ରକାଶିତ ବାକ୍ୟ 2:24 ପଦରେ ଲେଖାଯାଇଅଛି। ଶୈତାନ ଜଣକୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଅଟକାଇବା ନିମନ୍ତେ ଶୈତାନ ଜଗତର ଯେକୌଣସି ବିଷୟକୁ ସେ ବ୍ୟବହାର କରିବ। ସେ ଅନେକ ଲାଳସା ଦେଖାଇବ, ଅନେକ କାମରେ ବ୍ୟସ୍ତ କରିବ। ଯେଉଁ ଜିନିଷ ଆବଶ୍ୟକ, ସେହି ଜିନିଷ ବି ଶୈତାନ ଆମମାନଙ୍କୁ ଦେବ। କାହିଁକି? ତାର ଇଚ୍ଛାକୁ ସେ ସଫଳ କରିବାର ଅଛି। ପାରିବ କି ନାଇଁ? ପ୍ରଥମ ଯୋହନ 5ର 4-5ର ଲେଖାଯାଇଅଛି, ଯେ କି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ। ଆଉ ଯାହା ଜଗତକୁ ଜୟ କରିଅଛି, ତା ଆମମାନଙ୍କର ବିଶ୍ୱାସ। ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ, ତା ଛଡ଼ା ଆଉ କିଏ ଜଗତକୁ ଜୟ କରେ? ଯେତେବେଳେ ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ଜଗତକୁ ଜୟ କରେ। ଯେଉଁ ପଦ୍ଧତିକୁ ଶୈତାନ ସ୍ଥାପନ କରିଛି, ଶୈତାନ ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କୁ ମଧ୍ୟ କେବେ ଏକଲା ଛାଡ଼ି ଦିଏ ନାହିଁ। ସେ ଡକାୟତ ପରି ଚୋରି, ବଧ ଓ ବିନାଶ କରିବା ନିମନ୍ତେ ସେ ଆସେ। ଆମେ ଜାଗ୍ରତ ହୋଇ ରହିବା, ବିଶ୍ୱାସରେ ରହିବା, ବାକ୍ୟରେ ମଜବୁତ ରହିବା। ଯୋହନ 10ର 10ରେ ଲେଖାଯାଇଅଛି, ଚୋର କେବଳ ଚୋରି ଓ ବଧ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାହାନ୍ତି ଓ ପ୍ରଚୁର ଭାବରେ ପାହାନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଚୋର କ'ଣ ପାଇଁ ଆସେ? ଚୋରି, ବଧ, ବିନାଶ କରିବା ନିମନ୍ତେ ସେ ଆସେ। କିନ୍ତୁ ଆମ ସାଙ୍ଗରେ କିଏ ଅଛନ୍ତି? ଯୀଶୁ ଅଛନ୍ତି। ଯୀଶୁ ଆମ ସାଙ୍ଗରେ ଥିଲେ ଆମର କୌଣସି କ୍ଷତି ହେବ ନାହିଁ। କାହିଁକି? ଶୈତାନ ମଣିଷ ଜାତି ପ୍ରତି ତାର ଘୃଣା ରହିଅଛି। ବାଇବଲରେ ଆମେ ଦେଖୁଛୁ, ଯୀଶୁଙ୍କୁ ପରୀକ୍ଷା କଲା, ଆୟୁବଙ୍କୁ ପରୀକ୍ଷା କଲା, ହବା ଆଦାମକୁ ପାପ କରାଇଲା। କାହିଁକି? ତାର ଇଚ୍ଛା ସଫଳ କରିବାର ଅଛି। ଶୈତାନ ହାରିଛି, ସେ ହାରିବ। ଯୀଶୁ ବିଜୟୀ ପାଇଅଛନ୍ତି। ଆମେମାନେ ବିଜୟୀ ପାଇଅଛୁ। ଆମମାନେ ପରିତ୍ରାଣ ପାଇଅଛୁ। ଯୀଶୁ ଶୈତାନ ଠାରୁ ବିଜୟୀ ପାଇଲେ, ଆୟୁବ ଶୈତାନ ଠାରୁ ବିଜୟୀ ପାଇଲେ। ଆମେମାନେ ମଧ୍ୟ ଶୈତାନ ଠାରୁ ବିଜୟୀ ପାଇବା ଆଉ ପାଇଛୁ। ସେ ଆମର କ'ଣ କରିପାରିବ? ପ୍ରଭୁ ଆମର ସପକ୍ଷ, ଆମର ବିପକ୍ଷ କିଏ ଠିଆ ହେବେ? ଗୀତ ସଂହିତା 69:1ରୁ 4 ପର୍ଯ୍ୟନ୍ତ ପାଠ କରନ୍ତୁ। ମାଥିଉ 10ର 22 ପଦରେ ଲେଖାଯାଇଅଛି, ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହନ୍ତି, ସେମାନେ ପରିତ୍ରାଣ ପାଆନ୍ତି। ଆମରି ବିଶ୍ୱାସ ଗୋଟେ ଦିନ ନାହିଁ, ଆମରି ବିଶ୍ୱାସ ହଜାର ଦିନ ନାହିଁ, ଆମରି ବିଶ୍ୱାସ ସବୁଦିନ ପାଇଁ। ଯୁଗାନ୍ତ ପର୍ଯ୍ୟନ୍ତ ଆମରି ବିଶ୍ୱାସ ରହିବାର ଅଛି ଆଉ ଯୀଶୁଙ୍କ ସହିତ ଆମେମାନେ ରହିବା। ଶୈତାନ ପ୍ରଭୁଙ୍କ ପାଖରେ ଆସିବା ଲୋକମାନଙ୍କୁ ସେ ଅଟକାଇବା ପାଇଁ ସେ ଚେଷ୍ଟା କରେ ଅନ୍ୟାନ୍ୟ କାମ ଦେଇ। ଆମେ ବି ବେଳେ ବେଳେ ଚିନ୍ତା କରୁ, ଆମେ ପ୍ରାର୍ଥନା ନ କଲେ କ'ଣ ହେବ? ଆମେ ଚର୍ଚ୍ଚ ନ ଗଲେ କ'ଣ ହେବ? ଆମେ ବାକ୍ୟ ନ ଶୁଣିଲେ କ'ଣ ହେବ? ମୁଁ ତ ବାକ୍ୟ ଜାଣିଛି। ଏ ସପ୍ତାହରେ ପ୍ରାର୍ଥନା ନ ଗଲେ କ'ଣ ହେବ? ପ୍ରଭୁ କ'ଣ ଦେଖିବେ ନାହିଁ କି? ମୋତେ ବହୁତ ବଡ଼ କାମ ଅଛି। କିନ୍ତୁ ବାହାନା କରି ଘରେ ବସି ଟିକଟକ୍, ଫେସବୁକ୍ ଦେଖୁଥିବ। ଏହା ଆମେ ଭାବିବା ଭୁଲ ଅଟେ। ପ୍ରଭୁ ଆମ ପାଇଁ ଗୋଟେ ସେକେଣ୍ଡ, ଗୋଟେ ମିନିଟ, ଗୋଟେ ଦିନ ବହୁତ ଇମ୍ପୋର୍ଟାଣ୍ଟ ବନାଇ ଅଛନ୍ତି। ଏହି ପ୍ରକାର ଚିନ୍ତା ଆସୁଛି, ଏହି ପ୍ରକାର ଭାବନା ଆସୁଛି, ଏଥିପାଇଁ ଆମେ ଜାଗ୍ରତ ହେଇଯିବା। ଆମେ ପ୍ରାର୍ଥନା ସମୟରେ ପ୍ରାର୍ଥନା କରିବା, ବାକ୍ୟ ସମୟରେ ବାକ୍ୟ ଶୁଣିବା। ପ୍ରଭୁଙ୍କର ବାକ୍ୟ ଗୋଟେ ଗୋଟେ ଶବ୍ଦ ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେହିଦିନ ଆମମାନଙ୍କର ମଧ୍ୟ ଜୀବନ ବି ବଦଳିଯିବ। ସେହିଦିନ ପ୍ରଭୁଙ୍କର ଅଭିଷେକ ମଧ୍ୟ ଆମ ଉପରେ ଆସିଯିବ। ଆମେ ଅନେକ ବାହାନା ଛାଡ଼ି ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବା। ପ୍ରେୟର ହେଉଛି, ଆମେମାନେ ପ୍ରିପାରେସନ୍ ହେଇଯିବା, କୌଣସି ବାହାନା କରିବା ନାହିଁ। ବାହାନା କରିବ, ନେକ୍ସଟ ସପ୍ତାହରେ ମଧ୍ୟ ଶୈତାନ ଆଉ ଅନ୍ୟ କାମରେ ବ୍ୟସ୍ତ କରିବ ଆଉ ମନକୁ ସେ ଅନ୍ଧ କରିବ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ପବିତ୍ର ଦିନକୁ କେବେ ହେଲେ ମଧ୍ୟ ଭୁଲନ୍ତୁ ନାହିଁ। ଧ୍ୟାନ ସହିତ ଶୁଣନ୍ତୁ। ପ୍ରଭୁ 6 ଦିନ ସବୁକିଛି ବନାଇଲେ ଆଉ ସପ୍ତମ ଦିନରେ ପବିତ୍ର କଲେ। ଆଉ ଏଥିପାଇଁ ଆମେମାନେ ପବିତ୍ର ଦିନକୁ ଆମେ ଏତେ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ଆମେ ସପ୍ତାହ ସାରା ଯାହା କିଛି କରିଥିଲେ ମଧ୍ୟ ସେହି ପବିତ୍ର ଦିନରେ ପ୍ରଭୁ ଆମମାନଙ୍କୁ ମଧ୍ୟ ପବିତ୍ର କରନ୍ତି। ସପ୍ତାହ ସାରା ଆମମାନଙ୍କର କାମ ଦାମରେ ରୁହନ୍ତି, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସପ୍ତାହ ସାରା ପରମେଶ୍ୱର ରହନ୍ତି। ଆଉ ସେହି ପବିତ୍ର ଦିନରେ, ସେହି ରବିବାର ଦିନ ପ୍ରଭୁ ଆମମାନଙ୍କୁ ପ୍ରଭୁଙ୍କର ଦାସ ଦ୍ୱାରା ଚର୍ଚ୍ଚରେ କଥା ହେବା ପାଇଁ ସେ ଚାହାନ୍ତି। ଆଉ ସେ ପ୍ରକାର ରବିବାର ଦିନକୁ ପବିତ୍ର କଲେ, ସେଇ ପ୍ରକାର ଆମମାନଙ୍କୁ ମଧ୍ୟ ସେ ପବିତ୍ର କରିବେ। ପ୍ରଥମ ତେସଲନି 3ର 5 ପଦରେ ଲେଖାଯାଇଅଛି, ଶୈତାନ ମଧ୍ୟ ଜଣେ ବିଶ୍ୱାସୀଙ୍କୁ କିଛି ଗୁପ୍ତ ବିଷୟରେ ଲୁଚାଇ ରଖିବା ପାଇଁ ମଧ୍ୟ ସେ ଚେଷ୍ଟା କରେ। କାହାକୁ ନ କହି ନିଜ ଗୁପ୍ତରେ ଆମେ ରଖିବା। କୌଣସି ବିଷୟ ଆମେମାନେ ଗୁପ୍ତରେ ରଖିବା ନାହିଁ। ସବୁ ବିଷୟ ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରକାଶ କରିବା। ପ୍ରେରିତ 5:1ରୁ 3 ପର୍ଯ୍ୟନ୍ତ ସେହି ସ୍ଥାନରେ ଆମେ ଦେଖିବା ପାଇଁ ପାଉଛୁ। ପ୍ରଥମ ପିତର 5ର 8 ପଦରେ ଲେଖାଯାଇଅଛି, ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ସେ ଖୋଜି ବୁଲୁଅଛି। ଏହାର ଅର୍ଥ କିଏ ତାର ପ୍ରଲୋଭନର ଶିକାର ହେବ, ଏହା ସେ ଖୋଜି ବୁଲୁଅଛି। ପ୍ରକାଶିତ ବାକ୍ୟ 12ର 10 ପଦରେ ଲେଖାଯାଇଅଛି, ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚସ୍ୱର ଶୁଣିଲି, ବର୍ତ୍ତମାନ ଆମମାନଙ୍କ ଈଶ୍ୱର ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମମାନଙ୍କ ଭ୍ରାତୃଗଣଙ୍କ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି। ଏହା ଶୈତାନର ବିଷୟରେ ଲେଖାଯାଇଅଛି। ଶୈତାନ କେଉଁ ପ୍ରକାର ପୃଥିବୀରେ ନିକ୍ଷିପ୍ତ ହେଲା, ସେ ବିଷୟରେ ଲେଖାଯାଇଅଛି। ଏହି ସ୍ଥାନରେ ପ୍ରଭୁଙ୍କର ଦାସ ଯୋହନ ଲେଖୁଅଛନ୍ତି ଯେ ଆମମାନଙ୍କର ବିରୋଧୀ ଯେ ଶୈତାନ, ସେ ଏଇ ପୃଥିବୀରେ ନିକ୍ଷିପ୍ତ ହେଇଛି। କ'ଣ ପାଇଁ ସେ ନିକ୍ଷିପ୍ତ ହେଇଛି? ତାଙ୍କର ଇଚ୍ଛା ପୂରଣ କରିବା ପାଇଁ। ଯେଉଁମାନେ ପ୍ରଭୁଙ୍କ ନିକଟରେ ଯାଆନ୍ତି, ସେମାନଙ୍କୁ ରଖିବା ପାଇଁ। କିଏ ନିକ୍ଷିପ୍ତ ହେଇଛି? ଶୈତାନ ନିକ୍ଷିପ୍ତ ହେଇଛନ୍ତି। ଯୋହନ ଏହି ସ୍ଥାନରେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହୁଅଛି। ଶୈତାନ କ'ଣ କରିବ? ସେ କିଛି କରିପାରିବ ନାହିଁ। ଗୀତ ସଂହିତା 23ର 1ରୁ 3 ପର୍ଯ୍ୟନ୍ତ ଆମେ ସେଇ ସ୍ଥାନରେ ଦେଖିବା ପାଇଁ ପାଉଛୁ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ମୋତେ କଡ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଡ଼ାଇ ନିଅନ୍ତି। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି, କିଏ ଆମର କ୍ଷତି କରିପାରିବ? କିଏ ବି ନାହିଁ। ଆକାଶରେ ନାହିଁ, ପୃଥିବୀରେ ନାହିଁ, ପାତାଳରେ ମଧ୍ୟ ନାହିଁ। ପରମେଶ୍ୱର ଆମ ସହିତ ଅଛନ୍ତି, କିନ୍ତୁ ଶୈତାନ କେବେ ଜିତି ପାରିବ ନାହିଁ। ଦିନକୁ ଦିନ ପରିତ୍ରାଣ ପାଇବା ଲୋକ ପାଉଛନ୍ତି, ବିଶ୍ୱାସରେ ବଢ଼ିବା ଲୋକ ବଢ଼ୁଛନ୍ତି। ଯେତେ ଶୈତାନ ତାଡ଼ନା ଆଣିଲେ, ଯେତେ ଶୈତାନ କଷ୍ଟ ଆଣିଲେ, ସେତିକି ପ୍ରଭୁଙ୍କୁ ଲୋକମାନେ ବିଶ୍ୱାସ କରୁଅଛନ୍ତି। ଆମେ ଜଣେ ବିଶ୍ୱାସ ହେଇଥିବା ଉତ୍ତରରୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଶୈତାନ ଜଣେ ବିଶ୍ୱାସୀଙ୍କ ପ୍ରତି, ଗୋଟେ ପରିବାରଙ୍କ ପ୍ରତି ଶୈତାନର କାମ କ'ଣ, ଶୈତାନ କାହା ପଛରେ ଗଡ଼େ, ଆମେ ସୁନ୍ଦର ଭାବରେ ଶୁଣିଅଛୁ ଆଉ ଗ୍ରହଣ କରିଅଛୁ। ଆମର ସାଙ୍ଗସାଥି ସମସ୍ତଙ୍କୁ ଏ ବାକ୍ୟ ଆମେ ସେୟାର କରିବା। ଆମେ ଯେମିତି ଶୁଣି ଶୈତାନ ବିଷୟରେ ଆମେ ଜାଣିପାରିଲୁ, ସେମାନେ ମଧ୍ୟ ଶୁଣିବେ ଆଉ ସତର୍କ ହେଇପାରିବେ। ସମସ୍ତଙ୍କୁ ଏ ବାକ୍ୟ ସେୟାର କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ ଏ ବାକ୍ୟ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରେମିକ ଯୀଶୁ ଅପା, ସ୍ୱର୍ଗୋତ୍ତମ ସିଂହାସନ, ପୃଥିବୀ ତୁମର ପାଦପୀଠ, ପରମେଶ୍ୱର ଏହି ସ୍ଥାନରେ ଅଛ ପିତା। ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ ବାକ୍ୟ ଧ୍ୟାନ କରିବା ପାଇଁ ତମେ ସାହାଯ୍ୟ କଲ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଯୀଶୁ ଆପା, ସୁନ୍ଦର ଭାବରେ ବୁଝିବା ପାଇଁ ସାହାଯ୍ୟ କଲ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ବାକ୍ୟ ଯେଉଁମାନେ ଶୁଣନ୍ତି, ପାଳନ କରନ୍ତି, ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ତୁମରି ଦାସ ଦାସୀ, ତୁମରି ସନ୍ତାନ ସନ୍ତତି, ପ୍ରଭୁ ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର ବୋଲି ମୁଁ ପ୍ରାର୍ଥନା କରୁଛି। ହେ ପିତା, ତୁମରି ବାକ୍ୟକୁ ଦୃଢ଼ ଭାବରେ ବିଶ୍ୱାସରେ ହୃଦୟରେ ଲେଖି ରଖିବା ପାଇଁ ତୁମେ ସାହାଯ୍ୟ କର। ଶୈତାନ ଠାରୁ ପ୍ରତ୍ୟେକ ବିଷୟରେ ବିଜୟୀ ପାଇବା ପାଇଁ ଶକ୍ତି ପ୍ରଦାନ କର ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମରି ଅନୁମତି ବିନା ଆମେ କିଛି କରିପାରିବୁ ନାହୁଁ। ପ୍ରଭୁ, ଏହି ପ୍ରାର୍ଥନା ଶୁଣିଲେ ବିଶେଷ ଧନ୍ୟବାଦ ଦେଇ ପ୍ରିୟ ପୁତ୍ର ନାଜରତ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। God bless you.